ଏକ ଛୋଟ ଗାଁ ଥିଲା। ସେ ଗାଁର ଚତୁଃପାର୍ଶ୍ୱରେ ପାହାଡ଼ ଘେରି ରହିଥିଲା ଓ ଗଛ ତରୁତୃଣ ବଢ଼ି ଉଠିଥିଲା। ସକାଳ ସୂର୍ଯ୍ୟ ଉଦୟ ହେଲେ ଯେମିତି ଲାଗେ ସୁନାର କିରଣ ଯେମିତି ମାଟିକୁ ଛୁଇଁଛି। ସେହି ଗାଁର ଗୋଟିଏ ପିଲା ଥିଲା, ତା ନାଁ ହଉଛି ସଂଗ୍ରାମ। ତା ବୟସ ହଉଛି 24 ବର୍ଷ। ସେଇ ପିଲାଟି ସବୁବେଳେ ଏକୁଟିଆ ରୁହେ, କାରଣ ତାର ଅତୀତରେ ଘଟିଥିବା ଘଟଣାକୁ ନେଇ ସେ ସବୁବେଳେ ମନରେ ଭାରାକ୍ରାନ୍ତ ଆଉ ଭବିଷ୍ୟତକୁ ନେଇ ଚିନ୍ତାରେ ସବୁବେଳେ ରହେ। ନା ଶାନ୍ତିରେ ଖାଇପାରେ, ନା ଶାନ୍ତିରେ ପିଇପାରେ। କେମିତି ଏହି ଚକ୍ରବ୍ୟୁହରୁ ବାହାରିବ ବୋଲି ନିଜକୁ ସେ ପ୍ରଶ୍ନ କରେ। ଆଉ ସେ ସବୁଦିନ ନିଜକୁ ନିଜେ ସେ କାନ୍ଦୁଥାଏ, କେମିତି ଏ ଚକ୍ରବ୍ୟୁହରୁ ସେ ବାହାରିବ। ଦିନ ଗଲା ପରେ ଦିନକର କଥା। ଜଣେ ସାଧୁ ଆସିକି ଗାଁର ତଟରେ ରହୁଥିଲେ। ଶୁଣିବାକୁ ସେ ପାଇଲା ଯେ ସେ ସାଧୁ ଜଣକ ଆଗରୁ ଜଣେ ମନୋବୈଜ୍ଞାନିକ ଥିଲେ ବା ସାଇକୋଲୋଜିଷ୍ଟ ଥିଲେ। ସେ ସହରର କୋଳାହଳ ଛାଡ଼ି ମନର ଶାନ୍ତି ପାଇଁ ଆସି ଏ ଗାଁ ତଟରେ ରହୁଛନ୍ତି। କାରଣ ତାଙ୍କୁ ଆଉ କୋଳାହଳ ପସନ୍ଦ ନୁହଁ। ଏବେ ଭଗବତୀ ମାର୍ଗରେ ସିଏ ଚାଲିବା ଆରମ୍ଭ କରିଛନ୍ତି। ସେହି କଥା ଶୁଣି ସଂଗ୍ରାମର ମନରେ କିଛି ଜିଜ୍ଞାସା ଉଠିଲା ଯେ ସେ ସାଧୁକୁ କେମିତି ଦେଖିବେ ଆଉ ସେ ସାଧୁଙ୍କୁ ନିଜର ମନ କଥା କହିବେ। ସେଦିନ ରାତିରେ ବହୁ ଖୁସିରେ ସେ ଶୋଇ ପଡ଼ିଲା। ତାର ଦିନ ସକାଳ ହଉଣୁ ସାଙ୍ଗେ ସାଧୁଙ୍କ ପାଖକୁ ଚାଲି ଚାଲି ଗଲା। ସାଧୁଙ୍କ ପାଖରେ ପହଞ୍ଚି ଆଗେ ପ୍ରଣାମ କଲା। କହିଲା, ବାବା ପ୍ରଣାମ। ସାଧୁ ଜଣକ ସକାଳୁ ଭୋରୁ ନିତ୍ୟକର୍ମ ସାରି ଗାଧେଇ ପ୍ରଥମେ ସୂର୍ଯ୍ୟ ନମସ୍କାର କରି ତାଙ୍କୁ ଦେଖିଲେ ଆଉ କହିଲେ, ବାବା କଣ କହୁଛ? ସେହି ସଂଗ୍ରାମ କହିଲେ, ବାବା ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି। କହିଲେ, କଣ ବାବା ପଚାରିବ? ସେ କହିଲେ, ମନ କେବେ ସ୍ଥିର ରହୁନି, ସବୁବେଳେ ଅସ୍ଥିର ରହୁଛି, ସବୁବେଳେ ମିଛ ଚିନ୍ତା ରହୁଛି, ସବୁବେଳେ ଅତୀତର ଘଟଣା ମୋ ମନକୁ ଆନ୍ଦୋଳିତ କରୁଛି ଆଉ ଭବିଷ୍ୟତକୁ ନେଇ ମୁଁ ଚିନ୍ତାରେ ରହୁଛି। କେମିତି ବାବା ଏହି ଚକ୍ରବ୍ୟୁହରୁ ମୁଁ ବାହାରିବି? ବାବା ମୋତେ ବାଟ ଦେଖାଅ। ସେ ସାଧୁ ଜଣକ କହିଲେ, ବାବା ଗୋଟିଏ କଥା କହିବି ମାନିବ? ସଂଗ୍ରାମ କହିଲା, ହଁ ବାବା ଆପଣଙ୍କ କଥା ମୁଁ ନିହାତି ମାନିବି। କହିଲେ ସାଧୁ, ମୋ କୁଟୀରରୁ ଗୋଟେ ପାତ୍ର ଆଣ ବା ଗ୍ଲାସ ଗୋଟେ ଆଣ। ଗ୍ଲାସ ଆଣିଲେ। କହିଲେ, ପୂର୍ଣ୍ଣ କରି ଏ ନଦୀ ତଟରୁ ପାଣି ଆଣ। ନଦୀ ତଟରୁ ପାଣି ଆଣିଲେ। କହିଲେ, ଏହି ପାଣିକୁ ଏ ମୁଣ୍ଡରୁ ନେଇ ସେ ମୁଣ୍ଡରେ ଯାଇ ପହଞ୍ଚ ଆଉ ସେ ମୁଣ୍ଡରୁ ପୁଣି ଏ ମୁଣ୍ଡ ଆସିବ। ଗୋଟିଏ କଣ୍ଡିସନ କଣ ନା, ସେହି ପାତ୍ରରୁ ଯେମିତି ଗୋଟିଏ ବିନ୍ଦୁ ଜଳ ବି ମାଟିକି ଯେମିତି ସ୍ପର୍ଶ ନ କରେ। ସେହିଭଳି ସେ ଗଲେ ଏ ମୁଣ୍ଡରୁ, ଆସିଲେ ସେ ମୁଣ୍ଡରୁ ଆଉ ପଚାରିଲେ, ବାବା କହିଲେ, ସଂଗ୍ରାମ ବାଟରେ ଯୋଉ ସ୍ୱାମୀ ସ୍ତ୍ରୀ ଝଗଡ଼ା ହଉଥିଲେ ଦେଖିଛ କି? କହିଲେ, ନା ବାବା। ଲୋକମାନେ କୋଳାହଳ ହଉଥିଲେ ଶୁଣିଛ କି? କହିଲେ, ନା ବାବା। ଗୋଟେ କୁକୁରକୁ ଜଣେ ଟେକା ମାରୁଥିଲା ଦେଖିଛ କି? ନା ବାବା। ଆଉ ପରିବା କିଣୁଥିଲେ ଲୋକ ଦେଖିଛ କି? ନା ବାବା। ଛୁଆ ଖେଳୁଥିଲେ ଦେଖିଛ କି? କହିଲେ, ନା ବାବା। ପଚାରିବାର କାରଣ ଯେ ତମେ ଏହି ପାଣି ପାତ୍ରଟା ନେଲା ବେଳେ କୋଉ ଦିଗକୁ ତମର ଲକ୍ଷ୍ୟ ନଥିଲା, କେବଳ ଗୋଟିଏ ଲକ୍ଷ୍ୟ ଥିଲା ଯେ ସେଠି ପହଞ୍ଚିବ, ପୁଣି ଏଠି ଆସି ପହଞ୍ଚିବ। କିନ୍ତୁ ସେହି ଭିତରେ ତମର ଲକ୍ଷ୍ୟ କୁଆଡ଼େ ଯାଇନି। ତମ ମନକୁ ଗୋଟିଏ ଲକ୍ଷ୍ୟ ପଥରେ ଚଲେଇବାକୁ ଚେଷ୍ଟା କର, ଯାହା ଫଳରେ ଆଉ କୌଣସି ଚିନ୍ତା ତମ ମନକୁ ଆନ୍ଦୋଳିତ କରିପାରିବନି। ସେହିଦିନ ପ୍ରଣାମ କଲେ ସଂଗ୍ରାମ। ତା ପରଦିନ ଆସି ନିଜକୁ ମନର ସ୍ଥିରତା ଆଣିବା ପାଇଁ ଧ୍ୟାନ କଲେ ଆଉ ନିଜ କାର୍ଯ୍ୟରେ ମନ ନିୟୋଜିତ କଲେ। ଏହିଭଳି ସୁନ୍ଦର ମୋଟିଭେସନାଲ ଷ୍ଟୋରି ଶୁଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।